Hello everyone, welcome back to my mini vlog. ଆଜି ଫାଇନାଲି ବହୁତ ଦିନର ଆଶା ପୁରା ହେଲା। ରୁହନ୍ତୁ ରୁହନ୍ତୁ, ମଟନ୍ ଖାଇବାର ନୁହେଁ, ଯେଉଁ ମାଟି ହାଣ୍ଡିରେ ମୁଁ କରିଛି ସେଇଟାର। ଦିନେ ବାପା ସହ ମାର୍କେଟରୁ ଘରକୁ ଆସିଲା ବେଳେ ରୋଡ଼ ସାଇଡ଼୍ରେ ମାଟିର ବହୁତ କିଛି ବିକ୍ରି ହେଉଥିଲା। ବାପା ଛିଡ଼ା ହେଇ ଗୋଟେ ମାଟିର କରେଇ ଆଣିଲେ। ଘରକୁ ଆସି କ'ଣ କରିବା ବୋଲି ସେଥିରେ ଫାଇନାଲି ଡିସାଇଡ଼୍ ହେଲା ମଟନ୍ କରିବା ବୋଲି। ହେଲେ କାମ ବ୍ୟସ୍ତତା ଭିତରେ ମାଟି ହାଣ୍ଡିରେ ମଟନ୍ ହୋଇପାରିନଥିଲା। ସେମିତି ନୁହେଁ କି ଘରକୁ ମଟନ୍ ଆସେନି, ମଟନ୍ ଆସେ, ହେଲେ ସେଟାରେ ରୋଷେଇ ହେଇପାରେନି। ହେଲେ ଆଜି ଫାଇନାଲି ମାଟି କରେଇରେ ମଟନ୍ କରିଲି। ଆଜି ସଣ୍ଡେ ଥିଲା, ବାପା ଘରକୁ ମଟନ୍ ଆଣିଥିଲେ ଆଉ ମୋର ମନେ ପଡ଼ିଗଲା ମାଟି କରେଇ କଥା। ଆଉ ତାପରେ କ'ଣ, ବାସ୍ ମୁଁ ଲାଗି ପଡ଼ିଲି ସେଟା ରୋଷେଇ କରିବା ପାଇଁ। ସିମ୍ପଲ୍ ଭାବରେ କରିଛି, ଯେମିତି ଘରେ କରାଯାଏ। କୌଣସି ବେଶୀ ମସଲା ମଧ୍ୟ ଦେଇନି। ହେଲେ ବି ସତ କହିବାକୁ ଗଲେ ବହୁତ ହିଁ ଟେଷ୍ଟି ହେଇଥିଲା। ମାଟି ହାଣ୍ଡିରେ ବହୁତ ହିଁ ଟେଷ୍ଟି ହେଇଥିଲା।